ଆନନ୍ଦ ବ୍ରହ୍ମ ମହିମା। ମୁଁ ହେଉଛି ସାଧୁ ଗଦାଧର ଦାସ, ସତ୍ୟ ମହିମା ଧର୍ମଧାମ ମହିମା ସମାଜର ସାଧୁ ସନ୍ଥ, ବ୍ରହ୍ମ ଅବଧୂତ ବିଶ୍ୱନାଥ ବାବା ମହୋଦୟଙ୍କର ଶିଷ୍ୟ। ସେଥିରେ ଜାଗା ଜାଗାରେ ମହିମା ଧର୍ମଧାମ ସ୍ଥାପନ କରିବା ନିମିତ୍ତ, ଧର୍ମର ପ୍ରଚାର ନିମିତ୍ତ ମହିମା ମହାପ୍ରଭୁଙ୍କର ନିର୍ଦ୍ଦେଶ। ତେଣୁକରି ଆମେ ସାଧୁ ସନ୍ଥମାନେ ଯଥାସମ୍ଭବ ପ୍ରତି ଗାଁରେ, ପ୍ରତି ସହରମାନଙ୍କରେ ସତ୍ୟ ଧର୍ମର ପ୍ରଚାର ପ୍ରସାର କରୁଛୁ, ଧର୍ମ ସ୍ଥାପନ କରୁଛୁ, ଧର୍ମ ସ୍ଥାନ ସ୍ଥାପନ କରୁଛୁ। ଯେମିତିକି ଜନସମାଜ ସମସ୍ତ ସହଯୋଗ କରୁଛନ୍ତି, ଜନସମାଜର କଲ୍ୟାଣ ହେଉଛି। ଜନସମାଜ ଏଥିରୁ ବାସ୍ତବିକ ସତ୍ୟ ସନାତନ ଧର୍ମର ଯେଉଁ ଉପଦେଶ ସେମାନେ ପ୍ରାପ୍ତ କରିପାରୁଛନ୍ତି, ଆଉ ଯାହାଦ୍ୱାରା ଯେଉଁଟାକି ମନୁଷ୍ୟର ବାସ୍ତବିକ ନୀତିଟା ସେମାନେ ବୁଝିପାରୁଛନ୍ତି, ମାନବବାଦକୁ ବୁଝିପାରୁଛନ୍ତି। ଯେଉଁ ମାନବବାଦ ବିଷୟରେ ମହିମା ମହାପ୍ରଭୁଙ୍କର ଶିଷ୍ୟ, ଧର୍ମ ପ୍ରଚାରକ ସନ୍ଥ କବି ଭୀମ ଭୋଇ ଏ ସମାଜ ପାଇଁ ବିଶେଷ କରିକିରି ତପସ୍ୟା କରିକିରି, ଆଉ ସମାଜ ପାଇଁ ମାନବବାଦର ଶିକ୍ଷା ଦେବା ପାଇଁ, ମାନବବାଦର ସାଧନା କରିବା ପାଇଁ ସେ ସ୍ତୁତି ଚିନ୍ତାମଣିରେ ଏ କଥା ବିରଚିତ କରିଛନ୍ତି, ଅର୍ଥାତ୍ ରଚନା କରିଛନ୍ତି। ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର। ଆଜି ଚାଲିଛି, ଯଜ୍ଞ ହଉଛି। ଆଜି ହେଉଛି, ଏଇଟା ହେଉଛି ଫାଲ୍ଗୁନ ମାସ ଶୁକ୍ଳପକ୍ଷ ସପ୍ତମୀ। ମହିମା ଗାଦି ଧାମରେ ବାର୍ଷିକ ମହୋତ୍ସବ ମାଘ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରେ ଆରମ୍ଭ ହୋଇକରି ଆଉ ଗୋଟେ ସପ୍ତାହ, ଅର୍ଥାତ୍ 10 ଦିନ ପର୍ଯ୍ୟନ୍ତ ସେ କାର୍ଯ୍ୟ ସମ୍ପନ୍ନ ହେଲା ପରେ ଓଡ଼ିଶାରେ ତଥା ଓଡ଼ିଶା ବାହାରେ ଯେତେ ଯେତେ ଜାଗାରେ ସବୁ ଶାଖା ଆଶ୍ରମ ଅଛି, ସେ ମହିମା ସତ୍ୟ ମହିମା ଧର୍ମଧାମ ମହିମା ସମାଜର ଏସବୁ ଶାଖା ଆଶ୍ରମ, ସେ ଶାଖା ଆଶ୍ରମ ଗୁଡ଼ିକରେ ପ୍ରତି ସ୍ଥାନରେ ବାର୍ଷିକ ମହିମା ମହୋତ୍ସବ ପାଳିତ ହେଉଛି। ଆଜି ଆମର ଧର୍ମଧାମ ଯେଉଁ ଆଦେଶ ଅନୁସାରେ ୟାର ଯେଉଁ ତିଥି ରଖା ହେଇଛି, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ସପ୍ତମୀ, ସେଇ ସପ୍ତମୀ ଉଦ୍ଦେଶ୍ୟରେ ଆଜି ସମସ୍ତ ଜନସମାବେଶ ଭିତରେ ସାଧୁସନ୍ଥମାନଙ୍କର ଉପସ୍ଥିତିରେ ଏ ତ ବାର୍ଷିକ ମହିମା ମହୋତ୍ସବ ପାଳିତ ହେଉଛି। ଆଜି ହେଉଛି ଏ ଆଶ୍ରମର 50ତମ ବାର୍ଷିକ ମହିମା ମହୋତ୍ସବ।